ସିଧାସଳଖ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ, ପୁଣି ସରକାର କଲେ ବଡ଼ ଘୋଷଣା। ଏଥର ସୁଭଦ୍ରା ଯୋଜନାରେ 5,000 ନୁହେଁ, ମିଳିବ 10,000 ଟଙ୍କା। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବା ଆରମ୍ଭ କରିଛି। ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାର ସୁଫଳ ପାଇବେ, ଏଥିପାଇଁ କ'ଣ ରହିଛି ଆବଶ୍ୟକତା, ତାହା ଜାଣିବା ଆବଶ୍ୟକ। ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେମାନେ ଏହି ଯୋଜନାର ସୁଫଳ ପାଇପାରିବେ। ଏଥିଲାଗି ମହିଳାଙ୍କର ବୟସ 21ରୁ 60 ବର୍ଷ ହୋଇଥିବା ଦରକାର। ଏଥିସହିତ ଯେଉଁ ପରିବାରର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେହିପରି ଯେଉଁ ମହିଳାଙ୍କର ପରିବାରର କୌଣସି ସଦସ୍ୟ ଆୟକର ପଇଠ କରୁଥିଲେ, ସେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହେବେ। ତେବେ ଯଦି ଏଯାଏ ସୁଭଦ୍ରା ଯୋଜନାରେ ନାମ ସାମିଲ କରିନାହାନ୍ତି, ତେବେ ସୁଭଦ୍ରାର ଅଫିସିଆଲ ପୋର୍ଟାଲ subhadra.odisha.government.in ଏହାକୁ ଯାଇ ନାମ ପଞ୍ଜୀକରଣ କରିନିଅନ୍ତୁ। ଏଥିରେ ନିଜ ନାମ ସହିତ ପିତା ବା ସ୍ୱାମୀଙ୍କ ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତାର ସବିଶେଷ ବିବରଣୀ ଦେବାକୁ ହେବ। ଏହାପରେ ଇ କେୱାଇସି କରିବାକୁ ହେବ। ଏସବୁ ସାରି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ରହୁଥିବା ଘରର ପ୍ରମାଣପତ୍ର ପରି ଜରୁରୀ ଡକୁମେଣ୍ଟ ଅପଲୋଡ୍ କରିବାକୁ ପଡ଼ିବ। ଏହିସବୁ କାମ ଆପଣଙ୍କ ପଟରୁ ହିଁ ସଠିକ୍ ରୂପେ କରିବା ଦରକାର। ଏସବୁ ହେବା ପରେ ଆପଣଙ୍କର ଫର୍ମ ଯାଞ୍ଚକାରୀଙ୍କ ନିକଟରେ ପହଞ୍ଚିଯିବ। ସେମାନେ ତୁରନ୍ତ ଆପଣଙ୍କର ଆଶିଷକୁ ଯାଞ୍ଚ କରିବା ପରେ ଆପଣଙ୍କୁ ସୁଭଦ୍ରାର ଡେବିଟ୍ କାର୍ଡ ମିଳିଯିବ। ଆପଣଙ୍କର ଖାତାକୁ 2ଟି କିସ୍ତିରେ ବର୍ଷକୁ ଆସିବ 10,000 ଟଙ୍କା।